ଦୁଇଟି ମ୍ୟାଚ୍ ଡ୍ର ରହିଛି। ଗୋଟାଏ ମ୍ୟାଚକୁ ଜିତିକି ମଧ୍ୟ ଅନେକ ଖୁସି ହଉଛନ୍ତି। କିନ୍ତୁ ଯେତେବେଳେ ରଣଜୀ ଟ୍ରଫିରେ ଓଡ଼ିଶାର ପ୍ରଦର୍ଶନ ଭଲ ନ ରହିବ, ତାଙ୍କୁ ଜାତୀୟ ଦଳରେ କାହିଁକି ମନୋନୀତ କରାଯିବ ବା ମନୋନୟନ କରାଯିବ? ନମସ୍କାର, ସୁଧାଂଶୁ 8 କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଥିବେ ବାରବାଟୀ ଷ୍ଟାଡିୟମ ଭଙ୍ଗାଯିବ, ଆଉ ଥରେ ନୂଆ କରିକି ବଡ଼ ଷ୍ଟାଡିୟମ ବନାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଓଡ଼ିଶା କ୍ରିକେଟ ଟିମ୍ ଅଣ୍ଟା ସଳଖି ଛିଡ଼ା ହେଇପାରୁନାହିଁ। ଜାତୀୟ ଦଳକୁ କୌଣସି ଖେଳାଳି ମଧ୍ୟ ଚୟନ ହେଇପାରୁନାହାନ୍ତି କିମ୍ବା ଆଇପିଏଲ ଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ମଧ୍ୟ ଓଡ଼ିଆ ଖେଳାଳି ସ୍ଥାନ ପାଉନାହାନ୍ତି। ଆଉ ସରକାର ମଧ୍ୟ କହିଦେଇ ପାରିବେ ଯେ ଶୁଭ୍ରାଂଶୁ ସେନାପତି ମଧ୍ୟ ଚୟନ ହେଇଥିଲେ ଆଇପିଏଲରେ, କିନ୍ତୁ ସେ ଗୋଟାଏ ମ୍ୟାଚ ମଧ୍ୟ ଖେଳି ପାରିଲେ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶାରେ ବାରବାଟୀ ଷ୍ଟାଡିୟମକୁ ନେଇକି ଓଡ଼ିଆ ଜାତି ଗର୍ବ କରେ, କଟକିଆ ମାନେ ମଧ୍ୟ ଆମେ ଭାରି ଖୁସି ହଉ ଆମ ଷ୍ଟାଡିୟମରେ ମ୍ୟାଚ ହବ, କିନ୍ତୁ ଆଜି ପର୍ଯ୍ୟନ୍ତ ରଣଜୀ ଟ୍ରଫିରେ ଓଡ଼ିଶାର ଖେଳାଳିମାନେ ସେଭଳି କିଛି ଚକମା ଦେଖେଇ ପାରିନାହାନ୍ତି। ଗତ ସିଜନରେ ଶାନ୍ତନୁ ମିଶ୍ର ସବୁଠୁ ଭଲ ପ୍ରଦର୍ଶନ କରିଥିଲେ ବୋଲି ତାକୁ ମଧ୍ୟ ଚଳିତ ବର୍ଷ ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା। ଆଜି ପର୍ଯ୍ୟନ୍ତ ଓଡ଼ିଶା ଟିମ୍ ସେଭଳି କୌଣସି ଭଲ ଟିମ୍କୁ ମଧ୍ୟ ହରାଇ ପାରିନାହିଁ, ଯାହାକି ବଡ଼ ଦୁର୍ଭାଗ୍ୟର ବିଷୟ। ଓଡ଼ିଶାରେ ଅନେକ କିଛି ସୁଯୋଗ ମିଳୁଛି ବୋଲିକି ସରକାର ମଧ୍ୟ କହୁଛନ୍ତି। ଏବେ ସରକାର ମଧ୍ୟ କହିଲେଣି ବାରବାଟୀ ଷ୍ଟାଡିୟମକୁ ଭାଙ୍ଗିକି ଆହୁରି ବଡ଼ ଷ୍ଟାଡିୟମ କରିବେ। ତା ରୂପରେଖ ମଧ୍ୟ ଆଜି ଫେସବୁକରେ ବହୁତ ଜୋରରେ ଭାଇରାଲ ହଉଛି। ତାହେଲେ ଏମାନେ 5 ବର୍ଷ ଧରି ଲଗାତାର ଭାବରେ କଣ କରୁଥିଲେ? ନିର୍ବାଚନ ଆସିଲା ଭଳି ଶେଷରେ ମଧ୍ୟ ବାରବାଟୀ ଷ୍ଟାଡିୟମକୁ ଭାଙ୍ଗିକି ଆଉ ଥରେ ନୂଆ କରିଦେବେ ବୋଲିକି ବହୁତ ସୁନ୍ଦର ପ୍ରୟାସ କରୁଛନ୍ତି। ସିଆଡ଼କୁ ଯିବା ପାଇଁ ଚାହୁଁ ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟରେ ରଣଜୀ ଟ୍ରଫି ଖେଳିବା ପାଇଁ କ୍ରିକେଟର ମାନଙ୍କର ଆବଶ୍ୟକତାକୁ ଏ ପର୍ଯ୍ୟନ୍ତ ସରକାର ବୁଝିପାରିଲେ ନାହିଁ, ଓଡ଼ିଆ ଟିମକୁ କୌଣସି ରାଜ୍ୟ ଖେଳାଳି ମାନେ ଭୟ କରୁନାହାନ୍ତି। ଗତ 9ଟି ସିଜନରେ କୌଣସି ଓଡ଼ିଆ ଖେଳାଳି ସେଭଳି କିଛି ଭଲ ଚମକ ପ୍ରଦର୍ଶନ ମଧ୍ୟ କରିପାରିନାହାନ୍ତି। କିନ୍ତୁ ଆପଣ ଯଦି ଦେଖିବେ ଭାବରେ ବରୋଦରା ହଉ, ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡୁ, କେରଳ, ଦିଲ୍ଲୀ, କେହି କାହାକୁ କମ ନାହାନ୍ତି। ସମସ୍ତେ ମ୍ୟାଚରେ ଜବରଦସ୍ତ ଲଗାତାର ଲଢେଇ କରିଚାଲିଛନ୍ତି। କିନ୍ତୁ ଓଡ଼ିଆ ଖେଳାଳି ମାନେ କଣ ପାଇଁ ଏ ପର୍ଯ୍ୟନ୍ତ ସୁଯୋଗ ପାଉନାହାନ୍ତି, ତାହା ଉପରେ କୌଣସି ବିଭାଗୀୟ ଯୋଉମାନେ ଅଛନ୍ତି ଦାୟିତ୍ୱରେ, ଓସିଏ ନୂଆ ସଭାପତି ହେଇଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ତା ପୂର୍ବରୁ ମଧ୍ୟ ଆଶୀର୍ବାଦ ବେହେରାଙ୍କ ପରିବାର ଲଗାତାର ଭାବରେ ଏ ଦାୟିତ୍ୱରେ ରହି ରହିକି ବାରବାଟୀ ଷ୍ଟାଡିୟମକୁ ମଧ୍ୟ ଅକ୍ତିଆର ରଖିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ରଣଜୀ ଟିମ୍ର ଅଣ୍ଟା ସଳଖିକି ଛିଡ଼ା ହେଇପାରିଲାନି ଓଡ଼ିଶା କ୍ରିକେଟ ଟିମ୍। ଦର୍ଶକ ବନ୍ଧୁ ଜାଣିଥିବେ, ଗତ ସିଜନରେ 7ଟି ମ୍ୟାଚରୁ 4ଟି ମ୍ୟାଚ ହାରିଛି ହଉଛି ଓଡ଼ିଶା, 2ଟି ମ୍ୟାଚ ଡ୍ର ରହିଛି। ଗୋଟାଏ ମ୍ୟାଚକୁ ଜିତିକି ମଧ୍ୟ ଅନେକ ଖୁସି ହଉଛନ୍ତି। କିନ୍ତୁ ଯେତେବେଳେ ରଣଜୀ ଟ୍ରଫିରେ ଓଡ଼ିଶାର ପ୍ରଦର୍ଶନ ଭଲ ନ ରହିବ, ତାଙ୍କୁ ଜାତୀୟ ଦଳରେ କାହିଁକି ମନୋନୀତ କରାଯିବ ବା ମନୋନୟନ କରାଯିବ? ତାପରେ ଆଇପିଏଲ କଥା ତ ହଉଛି ସବୁଠୁ ଆହୁରି ବଡ କଥା। ଯେତେବେଳେ ଆଇପିଏଲ ରେ ସାରା ଦୁନିଆରୁ ମାତ୍ର 150 କିମ୍ବା 200 ଖେଳାଳିଙ୍କୁ ଆମେ କିଣା ବିକା ଚାଲିଛି, ସେତେବେଳେ କାହିଁକି ଏଇଭଳି ଖେଳାଳି ମାନଙ୍କୁ ଚୟନ କରିବେ ଯୋଉ ଫ୍ରାଞ୍ଚାଇଜ ମାନେ ବିଭିନ୍ନ ଦଳ କରୁଛନ୍ତି? ଏଠି ବଡ ପ୍ରଶ୍ନ ଉଠୁଛି, ନୂଆ ଷ୍ଟାଡିୟମ କରିଦେଲେ ଯେ ଓଡ଼ିଶା କ୍ରିକେଟର ଭାଗ୍ୟ ପରିବର୍ତ୍ତନ ହେଇଯିବ କି ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ନିର୍ବାଚନୀ ଆସୁଛି ବୋଲିକି ଆମେ ଦେଖେଇଦେବା ଏହା ଠିକ ହେଇଯିବ, ତାହା କେତେ ଦୂର ଠିକ ଏହା ରାଜ୍ୟବାସୀ ଭଲ ଜାଣିଥିବେ। ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ସବୁ ପରୀକ୍ଷା ବିଫଳ ହଉଛି, ରଣଜୀ ଟ୍ରଫି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଟ୍ରଫିରେ ଭାରତୀୟ ଟିମରେ କୌଣସି ଜଣେ ଖେଳାଳି ପହଞ୍ଚିବା ପାଇଁ ସୁଯୋଗ ପାଉନାହାନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଶା କ୍ରିକେଟ ଟିମର ଖେଳାଳିଙ୍କୁ ତାଲିମ ଦେବା ପାଇଁ ଏ ପର୍ଯ୍ୟନ୍ତ ଭଲ ଜଣେ ଖେଳାଳିଙ୍କୁ ମଧ୍ୟ ଆଣିକି ଆମେ ଓଡ଼ିଶା ରଖିପାରୁନାହାନ୍ତି। ଓଡ଼ିଶାରେ ମଧ୍ୟ ସେଭଳି କିଛି ଭିତ୍ତିପ୍ରସ୍ତର ନାହିଁ ଯାହାକୁ ପାଥେୟ କରିକି ଓଡ଼ିଶା କ୍ରିକେଟ ଟିମରେ ଖେଳୁଥିବା ପିଲାମାନେ ରଣଜୀ ଟ୍ରଫିରେ ଭଲ ଖେଳିବେ କିମ୍ବା ଭାରତୀୟ ଟିମକୁ ମନୋନୀତ ହେଇକି ଯିବେ। କିନ୍ତୁ ସରକାର ଆଜି ଯାଇ ଘୋଷଣା କରିଛନ୍ତି ବାରବାଟୀ ଷ୍ଟାଡିୟମ ବହୁତ ପୁରୁଣା ହେଇଗଲାଣି, ସେଠି ଅନେକ ବାହାଘର କରିକି ରୋଜଗାର କରିଦେଇ ସାରିଲେଣି, ଏବେ ବାରବାଟୀ ଷ୍ଟାଡିୟମକୁ ଭଙ୍ଗାଯିବ। ସରକାରଙ୍କର ରାଜସ୍ୱରୁ ଆହୁରି ପୁଳା ପୁଳା ଅର୍ଥ ଖର୍ଚ୍ଚ ହେଇକି ବାରବାଟୀ ଷ୍ଟାଡିୟମ ଯଦି ନୂଆ ହେଇଯିବ, ଆମ ଓଡ଼ିଶା ଖେଳାଳିମାନେ ବହୁତ ଜୋରରେ ଭଲ ଖେଳିବେ। ଆସନ୍ତା 2025 ଆଇପିଏଲ ରେ ବୋଧେ ପାଖାପାଖି ଓଡ଼ିଶା 10-12 ଜଣ ଖେଳାଳି ଖେଳିବେ। ଆମେ ଏଥିପାଇଁ କହିବା ପାଇଁ ଚାହୁଁଛୁ, ଯିଏ ବି ସେ ରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ପ୍ରଣୟ ପ୍ରକାଶ ଦାସ ହୁଅନ୍ତୁ, ପୂର୍ବରୁ ଯେଉଁମାନେ ଥିଲେ, ସେମାନେ କେତେ ଦୂର ଓଡ଼ିଆ ଖେଳାଳିଙ୍କୁ ସହଯୋଗର ହାତ ବଢଉଥିଲେ, ଭଲ କ୍ରିକେଟର ଆଣିକି ବା ଭଲ କୋଚ୍ ଆଣିକି ତାଙ୍କୁ କେତେ ଶିଖାଉଥିଲେ ଏବଂ ଓଡ଼ିଆ ଖେଳୁଥିବା ପିଲାମାନେ ଯେଉଁମାନେ ରଞ୍ଜି ଟ୍ରଫି ଖେଳୁଛନ୍ତି ବା ମୁସ୍ତାକ ଅଲି ଟ୍ରଫି ଖେଳୁଛନ୍ତି କିମ୍ବା ଭାରତୀୟ ଟିମକୁ ମନୋନୀତ ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ସେମାନେ କେତେ କଷ୍ଟ କରୁଛନ୍ତି, ପରିଶ୍ରମ କରୁଛନ୍ତି, ତାହା ତ ବଡ କଥା। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ନିର୍ବାଚନ ସମୟରେ ଯେତେବେଳେ ସରକାର ଘୋଷଣା କରିଛନ୍ତି ବାରବାଟୀ ଷ୍ଟାଡିୟମକୁ ଭାଙ୍ଗିକି ଆଉ ଗୋଟାଏ ନୂଆ ଷ୍ଟାଡିୟମ ତିଆରି କରିବେ, ଏଇଠି ବଡ ପ୍ରଶ୍ନ ଉଠୁଛି, ଯୋଉ ଷ୍ଟାଡିୟମଟି ଆପଣ ତିଆରି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲିକି ନିର୍ବାଚନ ଶପଥ ଦେବା ପାଇଁ ଚେଷ୍ଟା କରିଛନ୍ତି, ଆଜି ପର୍ଯ୍ୟନ୍ତ 11 ଜଣ ଖେଳାଳି ଠିକ କଲେଣି କି, ଯୋଉମାନେ ଓଡ଼ିଶାର ନାମ ରୋଶନ କରିବା ପାଇଁ ଯାଇକି ବାହାର ରାଜ୍ୟରେ ଖେଳିବେ ଆଉ ବିଜୟ ଲାଭ କଲା ପରେ ଯୋଉ ଷ୍ଟାଡିୟମ ହଉନା କାହିଁକି, ବାରବାଟୀ ନହେଲା ନାହିଁ, ଦିଲ୍ଲୀ ଷ୍ଟାଡିୟମରେ ମଧ୍ୟ ଆମ ପିଲା ଯାଇକି ଖେଳି ପାରନ୍ତେ? ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।